ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟିଏ ନୂଆ ଫାଇବର ବା ସିନ୍ଥେଟିକ୍ ଫାଇବର ବା ତୁମେ କହିପାର ଓଡ଼ିଆରେ ସଂଶ୍ଳେଷିତ ତନ୍ତୁ, ଯାହାର ନାଁ କ'ଣ ଅଛି? ଲାଇଲନ୍। ଆଚ୍ଛା, ଏ ଲାଇଲନ୍ ତିଆରି ହେଲା କାହିଁକି? ଆକୁ କ'ଣ ପାଇଁ ତିଆରି କରାଗଲା? ଦେଖିବା, ଯେତେବେଳେ କ'ଣ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ କ'ଣ ହେଇଥିଲା? ଅନେକ ଗୁଡ଼ିଏ ଦେଶ ପରସ୍ପର ଭିତରେ ଯୁଦ୍ଧ କରିଥିଲେ, ଅନେକ କ୍ଷତି ହୋଇଥିଲା। ଆଚ୍ଛା, ସେ ସମୟରେ କ'ଣ ଦରକାର ହେଉଥିଲା? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବସ୍ତୁଟି ନେବା କ'ଣ ଦରକାର ହେଉଥିଲା? ଶକ୍ତ ଦଉଡ଼ି ଦରକାର ହେଉଥିଲା। ସେ ସମୟରେ ଏପରି ଦଉଡ଼ି ନଥିଲା। ସେମାନେ କ'ଣ କରୁଥିଲେ? ଷ୍ଟିଲ୍ ଦ୍ୱାରା ସେମାନେ କ'ଣ କରୁଥିଲେ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବସ୍ତୁକୁ ନେଉଥିଲେ। କିନ୍ତୁ ତାପରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆମର କ'ଣ ହେଲା, ସରିଗଲା, ତାପରେ କ'ଣ ହେଲା, ବୈଜ୍ଞାନିକମାନେ ନାଗିଲେ କି ଆମେ ଏପରି ଗୋଟେ ଦଉଡ଼ି ବାହାର କରିବା ଯେଉଁଟା ଷ୍ଟିଲ୍ ଠାରୁ ମଧ୍ୟ ଜୋର ହେବ ବା ଷ୍ଟ୍ରଙ୍ଗ ହେବ। ସେଥିପାଇଁ କ'ଣ ହେଲା, ଆମେରିକାର ନ୍ୟୁୟର୍କ ସହର ଆଉ ଇଂଲଣ୍ଡର ଲଣ୍ଡନ ସହର, ଆଚ୍ଛା ଏଇ ଦୁଇଟି ସହରରେ କ'ଣ ହେଲା, ଗୋଟିଏ ଗବେଷଣା ଚାଲିଲା କିପରି ଆମେ ଏକ ଶକ୍ତ ଦଉଡ଼ି ତିଆରି କରିପାରିବା। ସେମାନେ କ'ଣ କଲେ, ଏକା ସମୟରେ ଏଇ ଦୁଇଟି ଦେଶ କ'ଣ କଲେ, ଏକା ସମୟରେ କ'ଣ କଲେ ନା ଗୋଟିଏ ଗବେଷଣା କଲେ, ଆଉ ଏକା ସମୟରେ କ'ଣ ହେଲା, ସେମାନେ ଗୋଟିଏ ସଂଶ୍ଳେଷିତ ତନ୍ତୁକୁ ବାହାର କଲେ। ସେମାନେ କ'ଣ କଲେ, କୋଇଲାକୁ ବ୍ୟବହାର କଲେ, ଜଳକୁ ବ୍ୟବହାର କଲେ ଆଉ ବାୟୁକୁ ବ୍ୟବହାର କଲେ। ଆଚ୍ଛା, କୋଇଲା, ଜଳ, ବାୟୁ ଏ ତିନୋଟିକୁ ମିଶାଇକି ସେମାନେ ଗୋଟେ ନୂଆ ଫାଇବର ଆଉ ଗୋଟେ ନୂଆ ତନ୍ତୁ ତିଆରି କଲେ, ଯେଉଁଟା କ'ଣ ହେଲା, ଷ୍ଟିଲ୍ ଠାରୁ ଆହୁରି ଷ୍ଟ୍ରଙ୍ଗ ହୋଇଥିଲା, ଆଉ ଇଲାଷ୍ଟିକ୍ ମଧ୍ୟ ହୋଇଥିଲା, ଆଉ କ'ଣ ହୋଇଥିଲା, ହାଲୁକା ମଧ୍ୟ ହୋଇଥିଲା। ଆଚ୍ଛା, ଏହାର ନାଁ କିପରି ସେ ଦେଇଥିଲେ? ଦେଖ, ପ୍ରଥମେ କ'ଣ ହୋଇଥିଲା, ନ୍ୟୁୟର୍କ ସହର, ନ୍ୟୁୟର୍କ ସହରରୁ ସେମାନେ କ'ଣ ଆଣିଲେ, ଏନ୍ ୱାଇ ଅକ୍ଷରକୁ ଆଣିଲେ, ଆଉ ଲଣ୍ଡନ ସହର, ଲଣ୍ଡନ ସହରରୁ କ'ଣ ଆଣିଲେ, ସେମାନେ ଏଲ୍ ଓ ଏନ୍କୁ ଆଣିଲେ। ଏ ଦିନ ଜୋଟିଲା ପରେ ସେମାନେ କ'ଣ ହୋଇଗଲା, ନାଇଲନ୍ ହୋଇଗଲା। ତାହେଲେ ଏହାର ନାଁ ସେମାନେ କ'ଣ ଦେଲେ, ଲାଇଲନ୍ ଦେଲେ। କ'ଣ ପାଇଁ, କାରଣ ନ୍ୟୁୟର୍କ ସହରରୁ ଆସିଥିଲା ଏନ୍ ୱାଇ ଆଉ ଲଣ୍ଡନ ସହରରୁ ଆସିଥିଲା ଏଲ୍ ଓ ଏନ୍, ମିଶିକି ହୋଇଗଲା ନାଇଲନ୍। ତାହେଲେ ଏ ଯେଉଁ ଲାଇଲନ୍ ତନ୍ତୁ ଆମର ହେଲା, ଇଏ କାହାକୁ କାହାକୁ ନେଇକି ହେଉଛି, ଇଏ କାହାକୁ ନେଇକି ହେଉଛି, ଇଏ ଆମର କୋଇଲାକୁ ନେଇକି ହେଇଛି, ଜଳକୁ ନେଇକି ହେଇଛି ଆଉ ବାୟୁ, ଏ ତିନୋଟିକୁ ନେଇକି ଆମର କ'ଣ ହୋଇଛି ନା ଏ ଯେଉଁ ଲାଇଲନ୍ ଫାଇବର ବା ଲାଇଲନ୍ ତନ୍ତୁ ତିଆରି ହୋଇଛି। ଦେଖ, ଏ ଯେଉଁ ଲାଇଲନ୍ ତନ୍ତୁ, ଏହାର ଧର୍ମ କ'ଣ, ଇଏ କ'ଣ ଅତ୍ୟନ୍ତ ଶକ୍ତ, ଆଉ କ'ଣ, ଇଏ ହେଉଛି ଇଲାଷ୍ଟିକ୍, ଇଲାଷ୍ଟିକ୍ ମାନେ ଟାଣିଦେଲା ପରେ ସେହା ପୁଣି ଥରେ ଯଦି ଆମେ ଛାଡ଼ି ଦିଅନ୍ତି ସେ ସେହି ସ୍ଥାନକୁ ପଳାଇ ଆସିବ, ତା ମାନେ କି ଅଧିକ ଇଲାଷ୍ଟିକ୍, ଓଡ଼ିଆରେ କୁହନ୍ତି ତାକୁ ସ୍ଥିତିସ୍ଥାପକ, ଆଉ କ'ଣ, ଏବଂ ହାଲୁକା ହୋଇଥିଲା। ତା ମାନେ ଏ ଯେଉଁ ଲାଇଲନ୍ ତନ୍ତୁ, ଇଏ କ'ଣ ଶକ୍ତ ଥିଲା, ଇଲାଷ୍ଟିକ୍ ଥିଲା, ଆଉ କ'ଣ ଅଧିକ ହାଲୁକା ଥିଲା, ଆଉ କ'ଣ, ଏ ଲାଇଲନ୍ ତନ୍ତୁ ଅତ୍ୟନ୍ତ ଚକଚକ କରୁଥିଲା, ଏବଂ ଏ ଲାଇଲନ୍ ତନ୍ତୁ କମ୍ ଜଳକୁ ଶୋଷୁଥିଲା, ମାନେ ଜଳ ଧାରଣର କ୍ଷମତା କମ୍ ଥିଲା। ଏହାର ଅର୍ଥ ହେଉଛି ଯଦି ଲାଇଲନ୍ରେ ଆମେ ପାଣି ଢାଳି ଦିଅନ୍ତି ତାହେଲେ ସେ କମ୍ ସମୟ ଭିତରେ ଶୁଖି ଯାଉଥିଲା। ଏହା ଥିଲା ଆମର କ'ଣ, ଲାଇଲନ୍ ତନ୍ତୁର ଧର୍ମ। ଦେଖ, ଏଇ ଯେଉଁ ଲାଇଲନ୍ ତନ୍ତୁ, ଏହାର ବ୍ୟବହାର କ'ଣ, ବର୍ତ୍ତମାନ ଜାଣିବା ଆମେ କ'ଣ ବ୍ୟବହାର ବିଷୟରେ, ମଣିଷମାନେ କ'ଣ କ'ଣ କରୁଛନ୍ତି। ଆଚ୍ଛା, ଏ ଲାଇଲନ୍ ତନ୍ତୁ କ'ଣ କରୁଛନ୍ତି, ଆମେ ବିଭିନ୍ନ ମୋଟେଇର ଦଉଡ଼ି ତିଆରି କରୁଛନ୍ତି, ତା ସହିତ ଯିଏ ପର୍ବତ ଚଢ଼ୁଛି, ପର୍ବତରୋହଣ କରୁଛି, ପର୍ବତ ଉପରେ ଚଢ଼ୁଛି, ତା ପାଇଁ ଯେଉଁ ଦଉଡ଼ି ଦରକାର ସେଇଟା ଲାଇଲନ୍ରେ ତିଆରି କରୁଛନ୍ତି। ତା ସହିତ ଆକାଶ ଛତା ହେଉଛି, ଆଚ୍ଛା ଏଇ ଆକାଶ ଛତା କେଉଁଥିରେ ତିଆରି ହୁଏ, ଲାଇଲନ୍ ଦଉଡ଼ିରେ ହିଁ ତିଆରି ହୋଇଥାଏ। ଆଉ କ'ଣ, ଏ ଯେଉଁ ଲାଇଲନ୍ ତନ୍ତୁ ଅତ୍ୟନ୍ତ କ'ଣ, ଇଏ ଇଲାଷ୍ଟିକ୍, ସେଥିପାଇଁ କ'ଣ ହୁଏ, ଆମର କାର୍ରେ ସିଟ୍ ବେଲ୍ଟ ଲଗାଯାଏ, ଆଚ୍ଛା କାର୍ର ସିଟ୍ ବେଲ୍ଟ ଲଗାଯାଏ ସେଥିରେ ମଧ୍ୟ ଏ ଲାଇଲନ୍ ତନ୍ତୁ ବ୍ୟବହାର ହୁଏ। ତା ସହିତ ଟୁଥବ୍ରଶ୍, ଯେଉଁଟା ଆମେ ଦାନ୍ତ ଘଷିଥାନ୍ତି, ସେଇଟା ଲାଇଲନ୍ରେ ତିଆରି ହେଉଛି। ଆଉ କ'ଣ, ତମ୍ବୁର କପଡ଼ା, ଇଏ ବି ଲାଇଲନ୍ ତିଆରି। ଆଉ କ'ଣ, ତା ସହିତ ଅନେକ ଗୁଡ଼ିଏ ବ୍ୟାଗ୍, ଆମେ ଏଇ ସବୁ ଲାଇଲନ୍ ତିଆରି କରୁଛୁ। ତାହେଲେ ଏ ସବୁ ଜିନିଷ ଆମେ କେଉଁଥିରୁ ତିଆରି କରୁଛନ୍ତି, ଲାଇଲନ୍ରୁ ତିଆରି କରୁଛୁ। ତୁମେ ସବୁ ଦେଖିଥିବ ଅନେକ ବଡ଼ ବଡ଼ କମ୍ପାନୀରେ କ'ଣ ହୁଏ ନା, ଯନ୍ତ୍ରାଂଶ ଯେଉଁ ଥାଏ, ଯନ୍ତ୍ର ଥାଏ, ଗୋଟେ ଯନ୍ତ୍ର ମନେକର ଏଠି ରହିଲା, ଆଉ ଗୋଟେ ଯନ୍ତ୍ର ମନେକର ଏଠି ରହିଲା, ଏ ଯେଉଁ ଘୁରି ଥାଏ, ଏ ଯନ୍ତ୍ରଟି ଯେଉଁ ଘୁରି ଥାଏ ସେଥିରେ ଯେଉଁ ଚକ୍ର ପରି ଲଗାଯାଇଥାଏ, ଦଉଡ଼ି ପରି ଲଗାଯାଇଥାଏ, ତାହା କ'ଣ, ଲାଇଲନ୍ରେ ତିଆରି ହୋଇଥାଏ। ତାହେଲେ ବିଭିନ୍ନ ଯନ୍ତ୍ରାଂଶରେ ମଧ୍ୟ ଏ ଲାଇଲନ୍କୁ ଆମେ କ'ଣ ବ୍ୟବହାର କରିଥାନ୍ତି। ଏ ଲାଇଲନ୍ରୁ ଆଉ କ'ଣ ତିଆରି ହୁଏ, ଏହି ଲାଇଲନ୍ରୁ ଅନେକ ଗୁଡ଼ିଏ ପୋଷାକ ତିଆରି ହୁଏ, ଯେପରି ଗଞ୍ଜି, ମୌଜା, ଏସବୁ ତିଆରି ହୁଏ। ତା ସହିତ ଛତା କପଡ଼ା, ଏଥିରୁ ଏଇ ଲାଇଲନ୍ ତିଆରି ହୁଏ। ଆଉ କ'ଣ ତିଆରି ହୁଏ, ଆଉ ତମ୍ବୁର କନା, ତମ୍ବୁ ସବୁ ହୁଏ, ତମ୍ବୁର କପଡ଼ା ବା ତା'ର କନାକୁ ଆମେ ଲାଇଲନ୍ରୁ ହିଁ ତିଆରି କରିଥାନ୍ତି। ଏହି ଲାଇଲନ୍ର ଜଳ ଧାରଣ କ୍ଷମତା କମ୍, ମାନେ ଏହା ଉପରେ ଯଦି ଆମେ ଜଳ ଢାଳିବା ଇଏ କ'ଣ ହେବ, ସାଙ୍ଗେ ସାଙ୍ଗେ ଶୁଖିଯିବ। ସେଥିପାଇଁ କ'ଣ କରାଯାଉଛି, ଏଥିରୁ କ'ଣ କ'ଣ ତିଆରି କରୁଛନ୍ତି, ଆଚ୍ଛା ମାଛ ଧରିବା ପାଇଁ ଯେଉଁ ଜାଲ, ସେସବୁ ଲାଇଲନ୍ରେ ତିଆରି। ତା ସହିତ ମଶାରୀ ବ୍ୟବହାର କରୁଛନ୍ତି, ଇଏ ବି ଲାଇଲନ୍ରୁ ତିଆରି। ଆଉ ମାଛ ଧରିବା ପାଇଁ ବଞ୍ଚି ବ୍ୟବହାର କରାଯାଏ, ବଂଶୀଟା କୁହନ୍ତି, ତା ଦେହରେ ମଧ୍ୟ ଯେଉଁ ଦୌଡ଼ା ଲାଗିଥାଏ ସେସବୁ କେଉଁଥିରୁ ତିଆରି, ଲାଇଲନ୍ରୁ ତିଆରି।
ତାହେଲେ ଏସବୁ ଜିନିଷ ମଧ୍ୟ କେଉଁଠୁ ତିଆରି ଲାଇଲନ୍ରୁ ତିଆରି। ପିଲାମାନେ ତୁମେ ନିଶ୍ଚିତ ଶୁଣିଥିବ କି ଲାଇଲନ୍ ଟାୟାର ତିଆରି ହୁଏ। ଆଚ୍ଛା ଯେଉଁ ଟାୟାର ତିଆରି ହୁଏ ଲାଇଲନ୍ ଟାୟାର ବା କାର୍ ବା ମଟରସାଇକେଲ ଲଗାଯାଏ ସେ ଯେଉଁ ଟାୟାର କେଉଁଠୁ ତିଆରି ହୁଏ ଲାଇଲନ୍ରୁ ତିଆରି ହୋଇଥାଏ। ତା ସହିତ କନଭେୟାର ବେଲ୍ଟ ମାନେ ଗୋଟେ ଗୋଟେ ସ୍ଥାନରେ ଏମିତି ହୁଏ କ'ଣ ହୁଏ ଯେପରି ଏୟାରପୋର୍ଟରେ ବିମାନବନ୍ଦରରେ କ'ଣ ହୁଏ ମାନେ ଚକ୍ରି ପରି ଗୋଟେ ପରଦା ବୁଲିଥାଏ ତାପରେ ଆମେ ଜିନିଷପତ୍ର ଲଦିକି ଗୋଟେ ଜାଗା ଲୋଡ଼ କରିଥାନ୍ତି ତାକୁ ଆମେ କହୁ କନଭେୟାର ବେଲ୍ଟ। ଏଠି କନଭେୟାର ବେଲ୍ଟ ମଧ୍ୟ ଲାଇଲନ୍ରେ ତିଆରି। ଆହୁରି ମଧ୍ୟ ଲାଇଲନ୍ରେ କ'ଣ ତିଆରି ହୁଏ ସ୍ୱିଟର ତିଆରି ହୁଏ ପୋଷାକ ତିଆରି ହୁଏ ବିଭିନ୍ନ ପ୍ରକାର କପଡ଼ା ତିଆରି ହୁଏ ତା ସହିତ ଗାଲିଚା ବା କାର୍ପେଟ ଏ ଲାଇଲନ୍ ମଧ୍ୟ ତିଆରି ହୋଇଥାଏ। ତାହେଲେ ଏସବୁ ଜିନିଷ ମଧ୍ୟ ଲାଇଲନ୍ରୁ ସୃଷ୍ଟି ହୋଇଥାଏ ବା ତିଆରି କରାଯାଏ। ଆଚ୍ଛା ଆଉ ଗୋଟେ କଥା ଯେଉଁ ଲାଇଲନ୍ କପଡ଼ାକୁ ଅଣୁଜୀବମାନେ ସହଜରେ ନଷ୍ଟ କରିପାରନ୍ତି ନାହିଁ ଯେପରି ବ୍ୟାକ୍ଟେରିଆ କବକ ଏମାନେ କ'ଣ କରନ୍ତି ଏମାନେ ନାଇଲନ୍ ସୂତାକୁ ସହଜରେ ନଷ୍ଟ କରିପାରନ୍ତି ନାହିଁ। ସେଥିପାଇଁ ଲାଇଲନ୍ ସୂତା ମଧ୍ୟ ବହୁ ସମୟ ଧରି ରହିଥାଏ ବା ବହୁ ଦିନ ଲାଷ୍ଟିଂ କରିଥାଏ।